ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଭଦ୍ରକ ଜିଲ୍ଲା ସଦର ବ୍ଲକରୁ ଶିବାଜୀ ଭାଇ। ଆଁ? ଶିବାଜୀ। ଶିବାଜୀ ଭାଇ। ଭାଇଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯେହେତୁ 75 ବୟସ, ସେ ଆସି ଆଜି 4ଟା ପାଖାପାଖି ହେବ କଟକ ମେଡ଼ିକାଲରେ ପହଞ୍ଚିଥିଲେ। ଆମର ଭାଇମାନେ ଟିକେ ପହଞ୍ଚିବା ବିଳମ୍ବ ହୋଇଥିଲା। ହେଲେ ବି ମୁଁ ଏବଂ କରୁଣାକର ଭାଇ, ଦୁଇ ଭାଇ ଆସି ଭାଇଙ୍କ ପାଖରେ ପହଞ୍ଚିଥିଲୁ। ଭାଇଙ୍କର ଯାହା ସମସ୍ୟା ଥିଲା, କାଜୁଆଲିଟିର ଆଶୁ ଚିକିତ୍ସା, ଏମର୍ଜେନ୍ସି ବିଭାଗର ସମସ୍ତ କାର୍ଯ୍ୟ ସରିଯାଇଛି ଏବଂ ପେସେଣ୍ଟ ବି ଆଜି ଆଡ଼ମିସନ୍ ହେଇନାହାନ୍ତି। ଏକ୍ସରେ ଫେକ୍ସରେଠୁ ନେଇ, ସିଟି ସ୍କାନ୍ଠୁ ନେଇ, ବ୍ଲଡ଼ ଟେଷ୍ଟଠୁ ନେଇ, ଇଞ୍ଜେକ୍ସନ୍ ବି ପାଇସାରିଛନ୍ତି। ଅବିକା ବାହାରେ ଯେଉଁ ଆଶ୍ରୟସ୍ଥଳୀ ଅଛି, ସେଠି ରହିଲେ। କାଲି ସକାଳକୁ ଛାତି ରୋଗ ବିଭାଗ, ଯେଉଁଟା କାର୍ଡ଼ିଓଲୋଜି, ଭାଇଙ୍କୁ ସବୁ ଦେଖେଇ ଦେଇ କାଲି ସକାଳୁ ଯାଇକି ଗୋଟେ ସେଠି ଟିକେଟ୍ କରିକିନା ମାଆଙ୍କୁ ଦେଖେଇବେ। ଆଉ ଆଜି କଟକ ସହର ମେଡ଼ିକାଲ ହେଲ୍ପଲାଇନ୍ରୁ ଶିବାଜୀ ଭାଇ କ'ଣ ସାହାଯ୍ୟ ସହଯୋଗ ପାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ, ସେ ନିଜେ ପରିଚୟ ଦେବେ ଏବଂ କ'ଣ ସାହାଯ୍ୟ ପାଇଲେ ସେ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ। ଆଜି ମୁଁ କଟକ ଜିଲ୍ଲା କଟକ ମେଡ଼ିକାଲ ଆସିଥିଲି। ମୋର କରୁଣାକର ଭାଇ, କିଶୋର ଭାଇଙ୍କ ସାହାଯ୍ୟରେ ମୁଁ ବହୁତ ଉପକୃତ ହେଇଛି। ଆଉ ମୋ ମାଆଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ମୋତେ ସବୁ ବିଭାଗକୁ ନେଇକି ସାହାଯ୍ୟ କଲେ। ବଟ୍ କାଲିକା ପାଇଁ ମୋତେ କିଛି ବି ନେଇକି ରଖିଲେ ଆଉଟଡୋରରେ। କହିଲେ, କାଲି ଏଇ ଜାଗାରେ ଟିକେଟ୍ କରିବ ଆଉ କାଲି ଆମେ 10ଟା ବେଳେ ତୁମକୁ ଫେର ଭେଟିବୁ ଆଉ କହିକି ମୋ ଭାଇମାନେ ମୋ ପାଖରେ ଅଛନ୍ତି। ଆଉ ରହିଲି ଭାଇ, ଜୟ ଜଗନ୍ନାଥ। ଆମର ରାଜ୍ୟ ଟୁ ଗ୍ରୁପରେ ମୁମତାଜ ଭାଇ କେସ୍ଟି ପକାଇଥିଲେ ଏବଂ ଉମାକାନ୍ତ ଭାଇ କଟକ ମେଡ଼ିକାଲ ହେଲ୍ପଲାଇନ୍ ସେୟାର କରିଥିଲେ, ଫୋନ୍ ମାଧ୍ୟମରେ ଅବଗତ କରିଥିଲେ। ଭାଇ ବି ମଧ୍ୟ ନିଜେ ଫୋନ୍ ମାରି ଭାଇଙ୍କ ସହିତ ଅବଗତ କଥା କରିଥିଲେ। ଆଉ ତେଣୁ ଆଜିର ସାହାଯ୍ୟ ସହଯୋଗ ଏତିକିରେ ଅଛି, ଆସନ୍ତାକାଲିକି ଆହୁରି ରହିବ। ଏମିତି ଏକତା ରୁହନ୍ତୁ, ଡ୍ରେସ୍ କୋଡ଼୍ରେ ରୁହନ୍ତୁ, ମହାସଂଘ ସହିତ ଜଡ଼ିତ ରୁହନ୍ତୁ, ହେଲ୍ପ କରନ୍ତୁ, ହେଲ୍ପ ପାଆନ୍ତୁ। ରହିଲି ଭାଇ। ଜୟ ଜଗନ୍ନାଥ।